ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ଆପଣମାନେ କାହାର କଥା ଶୁଣୁଛନ୍ତି? ପ୍ରଭୁଙ୍କର, ମଣିଷର ନା ଶୈତାନର? ମୋହର ପ୍ରିୟମାନେ, ଆଜିଠୁ କୁହନ୍ତୁ କି ଯେ ମୁଁ ତୁମ୍ଭର ବାଣୀକୁ ଶୁଣିବାକୁ ଚାହୁଁଛି। ସେହି ସାମୁଏଲଙ୍କ ପରି, ଦାଉଦଙ୍କ ପରି, ମୋଶାଙ୍କ ପରି, ଆୟୁବଙ୍କ ପରି, ଅବ୍ରାହମଙ୍କ ପରି, ଜାକୁବଙ୍କ ପରି, ଯୀଶୁ ଖ୍ରୀଷ୍ଟଙ୍କ ପରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ମୁଁ ତୁମ୍ଭ ଆୱାଜକୁ ଶୁଣିପାରିବି ବୋଲି ପ୍ରାର୍ଥନା କରନ୍ତୁ। ଏହିପରି ଆପଣମାନେ କହିବା ଉଚିତ, ପ୍ରଭୁ, ମୁଁ ତୁମ୍ଭର ବାଣୀକୁ ଶୁଣିବାକୁ ଚାହୁଁଛି। ତୁମ୍ଭେ ଡାକିବା ଆୱାଜକୁ ମୁଁ ଶୁଣିବାକୁ ଚାହୁଁଛି। ତାହାଙ୍କ ଆୱାଜରେ ସାମର୍ଥ୍ୟ ଅଛି। ତାହାଙ୍କ ଆୱାଜ ଶୁଣିଲେ ଆମ୍ଭକୁ କେବେ ଭୋକ ଲାଗିବ ନାହିଁ। ତାହାଙ୍କ ଆୱାଜ ଯେବେ ଶୁଣିବେ, କେବେ ସମାନ ହୋଇ ରହିବେ ନାହିଁ। କେବେ ବି ବିମାର, ରୋଗ, ପୀଡ଼ିତ, ଯନ୍ତ୍ରଣା, କଷ୍ଟ ତୁମ୍ଭ ଜୀବନରେ ରହିବ ନାହିଁ। ତାହାଙ୍କ ବାଣୀ, ତାହାଙ୍କ ଶବ୍ଦକୁ ଶୁଣିବା ଶିଖନ୍ତୁ। ମୋତେ ବି ଶୁଣିବାର ଅଛି, ଆପଣମାନଙ୍କୁ ବି ଶୁଣିବାର ଅଛି। ମୁଁ ଚାହୁଁଛି ଆପଣମାନେ ମଧ୍ୟ ଶୁଣିବା ଉଚିତ।